जय जगन्नाथ, ୱେଲକମ୍ କରୁଛୁ ଆଉ ଗୋଟେ ନ୍ୟୁ ଫ୍ରେସ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଦିନ 10ଟା, ତ 10ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ମୁଁ କହିବି ନିଶ୍ଚିତ ଭାବରେ ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର ହେବ, କିଛି ନିଆରା ବି ମଧ୍ୟ ହେବ। ତ ଆଉ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ବହୁତ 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 ଧନ୍ୟବାଦ କି ଆପଣମାନଙ୍କ ବିନା ମୁଁ ଏ ଜାଗାରେ ଆସିକି ପହଞ୍ଚି ପାରିନଥାନ୍ତି। ତ ଅଲରେଡ଼ି ମୋ ଚ୍ୟାନେଲରେ ତ ଆପଣମାନେ ଦେଖିପାରୁଥିବେ 1K ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି। ତ ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୁଁ ଗେଟଅପ୍ରୁ ମୁଁ ଅଲରେଡ଼ି ବାହାରି ସାରିଲିଣି। ତ ଏପଟେ ମଧ୍ୟ ମାମୁନ ଅଲରେଡ଼ି ବାହାରି ସାରିଲିଣି, ତ ଯେମିତି ଦେଖିପାରୁଥିବେ ଇଏ ତ ନୂଆ ଚୁଡ଼ି ମାମୁନ, ମାମୁନର ନୂଆ ଚୁଡ଼ି ନୂଆ ଡ୍ରେସ୍, ବହୁତ ଖୁସି ଆଜି ଅଛନ୍ତି ମଧ୍ୟ ସେ କି ଗୋଟେ ଜାଗାକୁ ଯିବେ। ତ କେଉଁଠିକି ଯିବୁ କ'ଣ କରିବୁ ତ ମୁଁ ଭିଡ଼ିଓଟିରେ ଆପଣମାନଙ୍କୁ କହୁନି, ସସ୍ପେନ୍ସ ରଖୁଛି କି ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିବେ ଆମେ କେଉଁଠିକି ଯିବୁ। ତ ଏପର୍ଯ୍ୟନ୍ତ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣମାନେ ଫଲୋ କରିନାହାନ୍ତି ତାହେଲେ ନିହାତି ଭାବରେ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ ତ ବର୍ତ୍ତମାନ ପାଇଁ ସ୍କ୍ରିନ୍ରେ ହିଁ ସୋ କରୁଥିବ ଇନଷ୍ଟାଗ୍ରାମ ଆଇଡ଼ି, ଗୋଟେ ଦେଖିପାରୁଥିବେ ମିଲି ଅଲରେଡ଼ି ବାହାରି ସାରିଲେଣି। ତ ବର୍ତ୍ତମାନ ପାଇଁ ଆମେ ଯିବୁ ବୋଲି ଗୋଟେ ଜାଗାକୁ, ତ ଏପଟେ ସେ ମଧ୍ୟ ବାହାରି ସାରିଲେଣି। ତ ଆପଣମାନେ ଦେଖନ୍ତୁ ଆଜି କେତେ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ମଧ୍ୟ ଲାଗୁଛି, ସତ ରିଏଲି ସୁନ୍ଦରୀ ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟ ନୁହେଁ ତୁମକୁ ଗେଲ ହେଉନି, ସତରେ କହୁଛି ତମେ ଆଜି ପୁରା ସୁନ୍ଦର ଦେଖାହଉଛ, ଗୋଟେ ହିରୋଇନ୍ ଭଳିଆ ଦେଖାହଉଛ, ପୁରା ଜାନୁ ତମେ ଜଳେଇ ଦେଉଛ ଆଜି ପୁରା, ହେଲା କି। ତ ବର୍ତ୍ତମାନ ପାଇଁ ଅଲରେଡ଼ି ଆମେ ବାହାରି ସାରିଲୁଣୁ, ଆମେ ଯିବୁ ଏବେ। ତ ଏପଟେ ଯେମିତି ଦେଖିପାରୁଥିବେ ମାମୁନ ସେପଟେ ଖେଳ ମଧ୍ୟ କରୁଛନ୍ତି, ଖେଳ ଚଲେଇଛନ୍ତି। ମାମୁନ ମାମୁନ ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଆସ ଆସ, ଯିବ ନା ଆସ, ଆସ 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 ଆସ। ଏପଟେ ମାମୁନ ମଧ୍ୟ ଫୁଲ୍ ରେଡ଼ି ହୋଇସାରିଲେଣି, ଚାଲ ଏଇଟା କ'ଣ ମୁଣି, ଏଇଟା କ'ଣ ନେଉଛ, ଆଗେ ଯିଏ ଯୁଆଡ଼େ ଯାଆନ୍ତୁ ନା ନାହିଁ ଆଗେ ତାଙ୍କର ଗୋଟେ ନିଆଯିବାର ଆଗେ ଭ୍ୟାନିଟିଏ ଦରକାର ହୁଏ, ଆପଣମାନେ ତ ଜାଣିଥିବେ ଅଲରେଡ଼ି। ତ ଫାଇନାଲି ଆମେ ବାହାରି ଗଲୁ, ତ ଯେମିତି ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ରାସ୍ତାରେ ଅଛୁ, ମାମୁନ ଏଠି ପୁରା ପ୍ୟାକ୍ ହେଇଯାଇଛି, କିଛି ଦେଖାଯାଉନି, ଖରା ଜୋରସେ ରହୁଛି, ସେଥିପାଇଁ ମାମୁନ ପୁରା ପୁରା ଘୋଡ଼େଇ ହେଇ ପଡ଼ିଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଖରା ହେଉଛି ନା ଜୋରେ, ଟ୍ରେନ୍ ଯାଉଛି ତ ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ କିସ, ବହୁତ ଗରମ ହେଉଛି ତ ବହୁତ ଝାଳ, କେତେ ଝାଳ ବୋଇଲାନି ଦେଖିଲ ମାମୁନ, ମାମୁନଙ୍କୁ ପ୍ରବଳ ଗରମ, ଟ୍ରେନ୍ ଗଲା ଟ୍ରେନ୍ ଗଲା ଟ୍ରେନ୍ ଗଲା। ଆମେ ଆସିକି ଗୋଟେ ଜାଗାରେ ଛିଡ଼ା ହେଇଛୁ, ତ ବହୁତ ହିଁ ଭଲ ଲାଗୁଛି ଏଠି। ତ ଗଛ ଯେମିତି ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼୍ରେ, ତ ଆମେ ଆସିକି ଏଠି କିଛି ସମୟ ଠିଆ ହେଇଛୁ, ଜୋର ସୋର ଖରା ହେଉଛି ତ ସେଥିଲାଗି ଆମେ ଏଠି କିଛି ସମୟ ଠିଆ ହେଇଛୁ, ତ ତା'ପରେ ହିଁ ଯିବୁ ସେ ଜାଗାକୁ। ତ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି ସେ ଜାଗା, ତ ଆପଣମାନେ ଗଲେ ହିଁ ଦେଖିବେ ସେ ଜାଗାଟା କେଉଁଠି ଆଉ ଆମେ ବି କୁଆଡ଼େ ଯାଉଛୁ। ତ ମାମୁନ ଏଠି ବହୁତ ପୁରା ନିଦରେ ଶୋଇପଡ଼ିଛି, ନିଦ ପ୍ରବଳ ମାମୁନଙ୍କୁ, ଅନଉନି ବି ଟୋଟାଲ ଏତେ ନିଦ ତାକୁ। ତ ଚାଲ ଯିବା, ଏବେ ଉଠିଲେ ଟିକେ ମାମନ,
तो बढ़िया है जी, पार्क टाइप रही पूरा देखिपे रास्तार दुई साइड रे गच्छ बहुत सुंदर ही लगुच। तो से आम ये किसम रही एटी फाइनाली आम आस पहुँची गलु कि मिली घरे। तो मिली बर्तमान जापट को तो मुझे बर्तमान आसिक रूम्रे बस। तो जेहेतु आपको सस्पेन्स रखी कि आज कौन आम कड़े जाऊ कौटे जाऊँ बोली आपण मैंने जाणिनते। तो आपण मैंने फाइनाली जानतु कि आम आस मिली घर को। तो जेहेतु बापा जा तीर्थ तो से सकाशे गोटे भोजर आयोजन हो तो समस्ते आसी बंधु बांधव समस्ते आ तो आम भी आसीचु एठिक। तो एपटे जमी देखे हूँ पप्पू सेपटे कौन हिमांशु। तो एपटे लवली। तो वर्तमान देखिया कि मिली कौन गोटे बाहर पूर्व भूणी थे खंडिया अधा कपड़ा बहे काटिकी। तो एपटे जमी देखे तो हेच भात होपटे। तो एपटे रहिला कि डाली। तो एपटे रहिला जो आमर पनीर होता पनीर रहिला। तो एपटे खट्टा रहिला। तो एपटे जमी देखे रहिला पुटला आलु कड़मा रहिला। तापर एपटे रहिला चिली कोबी मिली। पिलाटी भारी कष्ट पड़ी बासन माजिया पूरा व्यस्त देखते के भल भाव सफा कर पिलाटी बहुत कष्ट खूब शीघ्र झीटे मिल जाऊ तो देखिपे जमी मो मो पाखर सब पूरा मो जत आसे मो पाख पाने सब आसिक पहुँची जाती बहुत खुशी सकाशे। तो वर्तमान पे पप्पू वर्तमान पे गोटे कमेडी आपण मानक शुणे आपण मैंने शुणिए पप्पू गोटे कमेडी शुण आ मूर्ति देख पल जो कमेडीटा कौन मत रात सारा शो दौन भूत हाँ मुझे से हाथ रे गोटे कौन गोटे बांधु ये लाओ बड़ा बहुत।
माने चैनल टा सब्सक्राइब करिवे गुडे बेने लाइक गुडे देबे सबले देखु छी ठीक है धन्यवाद अपन माने देखि परथबे एटा हो जे हम घर आइ हम लाडली देखु केते काम करचंती सफा करचंती ओलिया पूरा भलो आवा क्लीन कर दउ छंती ठीक है कह दियो कौन दीदी को चैनल को सब्सक्राइब करिवो के कह दियो कह दियो दीदी के चैनल को सब्सक्राइब कर दबो दीदी के चैनल को सब्सक्राइब कर दबो तो शेयर कर दबो कमेंट रे जणैबो सुरवा आपण माने जेम देखि परतु ए ठाकुरानी घर मंदिर रहिछि तो टोटल ऊपर ये रहुची गाँव तांकर जो गाँव भ्यू रोचे के सुंदर भाव रही तो आपण माने नियाती भाव देखिपे तो आपण मानक जब भिडियोटी भल लगता है निहत भाव भिडियो लाइक करेंगे सेयार करेंगे सब्सक्राइब करेंगे तो आपन जी मो चेल नुआ थे निहत भाव चैनल को सब्सक्राइब करेंगे पाखर थी बेल आइकन को दबेबे जो मोर प्रथम भिडियो आसो आपको नोटिफिकेशन हो तो पुणी देखा आउ गोटे न्यू ब्लॉक रे न्यू प्लेस रे से पर्यटन रही जय जगन्नाथ जय माँ बिरजा कौन हो सब एक चल चल सब छात पर चल एपटे नंडलु कौन हो देखु नंडलु पहरा धरिक बुलू चल चल सुटिंग सरला तल को चल।